ଜୟ ଜଗନ୍ନାଥ। ସିନ୍ଧୁନଗର ନଗରୀରେ ଥିଲେ ସୋମେଶ୍ୱର ନାମକ ରାଜା। ତାଙ୍କର ଥିଲେ ଦୁଇଟି ପୁତ୍ର, ଚନ୍ଦ୍ରକେତୁ ଓ ବୀରକେତୁ। ଚନ୍ଦ୍ରକେତୁ ଥିଲେ ବୁଦ୍ଧିମାନ, କିନ୍ତୁ ବୀରକେତୁ ଥିଲେ ସରଳ ଓ ନିର୍ବୁଦ୍ଧିଆ। ରାଜାଙ୍କ ଇଚ୍ଛା ଦୁହେଁ ଜଣେ ଗୁରୁଙ୍କ ପାଖରେ ଶିକ୍ଷା ପାଇବେ। ଏହି କଥା ଭାବି ସେ ନଗରର ଆଶ୍ରମରେ ଥିବା ଆଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। ଆଚାର୍ଯ୍ୟ ରାଜାଙ୍କ କଥା ଶୁଣି କହିଲେ, "ମୋର ବୃଦ୍ଧାବସ୍ଥା ହେଲାଣି। ଗୁରୁକୁଳ ଚଳାଇବାର ଶକ୍ତି ମୋର ନାହିଁ। ରାଜଧାନୀରେ ଥିବା ମୋର ଦୁଇ ଶିଷ୍ୟ ରାଧାନାଥ ଓ ଶ୍ରୀଧର ମଧ୍ୟରୁ କାହାକୁ ଏହି ଦାୟିତ୍ୱ ଦିଅନ୍ତୁ।" ରାଜା ପ୍ରଥମେ ରାଧାନାଥଙ୍କ ପାଖକୁ ଗଲେ। ରାଜାଙ୍କ କଥା ଶୁଣି ରାଧାନାଥ କହିଲେ, "ମୁଁ ଯେକୌଣସି ଛାତ୍ରକୁ ନିଏ ନାହିଁ। ପ୍ରଥମେ ପରୀକ୍ଷା କରି ଦେଖିବି। ମୋର ମନ ସନ୍ତୁଷ୍ଟ ହେଲେ ମୁଁ ରଖିବି। ସେ ରାଜାର ପୁତ୍ର ହେଉ ବା ଭଗବାନଙ୍କର ପୁତ୍ର ହେଉ, ମୁଁ ଚାହେଁ ବୁଦ୍ଧିମାନ ଛାତ୍ର।" ରାଧାନାଥଙ୍କ କଥା ଶୁଣି ରାଜା ରାଗିଗଲେ, କିନ୍ତୁ ତାହା ପ୍ରକାଶ ନ କରି ନୀରବରେ ସେଠାରୁ ଚାଲିଗଲେ। ତାପରେ ସେ ଆଚାର୍ଯ୍ୟଙ୍କର ଅନ୍ୟତମ ଶିଷ୍ୟ ଶ୍ରୀଧରଙ୍କ ନିକଟକୁ ଗଲେ। ଶ୍ରୀଧର କହିଲେ, "ପ୍ରକୃତ ଗୁରୁ ଜଡ଼କୁ ମଧ୍ୟ ବିଜ୍ଞ କରିଦେଇପାରେ। ସେଥିପାଇଁ ଯେତେ କଷ୍ଟ ହେଲେ ବି ସେଥିରେ କିଛି ଯାଏ ଆସେ ନାହିଁ। ତାହା ହିଁ ଗୁରୁର ଧର୍ମ। ମୁଁ ସବୁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦିଏ।" ଦୁଇ ଗୁରୁ ନିଜ ନିଜ ଢଙ୍ଗରେ କଥା କହିଲେ। ରାଜା ମହଲକୁ ଫେରିଯାଇ ନିଜର ଅଭିଜ୍ଞତା ସବୁ ମନ୍ତ୍ରୀଙ୍କୁ ଜଣାଇ କହିଲେ, "ମୋ ନଗରରେ ଅହଙ୍କାରୀମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ରାଧାନାଥକୁ ତାର ଅହଙ୍କାର ପାଇଁ ଦଣ୍ଡ ନ ହେବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।" ରାଜାଙ୍କ କଥା ଶୁଣି ମନ୍ତ୍ରୀ କହିଲେ, "ତାଙ୍କ ମନରେ ହିଂସା ଆଣିଦେଲେ ସେ ନିଜେ କଷ୍ଟ ପାଇବେ।" ତେଣୁ ତାଙ୍କୁ ଜଣାଇ ଦିଆଗଲା ଯେ ଶ୍ରୀଧର ତ ମୂର୍ଖଙ୍କୁ ମଧ୍ୟ ବିଦ୍ୱାନ କରିପାରୁଛନ୍ତି, ସେ କେତେ ମହାନ! ଏସବୁ ଶୁଣି ରାଧାନାଥ ରାଜାଙ୍କୁ ଦେଖା କରିବାକୁ ଆସିଲେ। ରାଜା କହିଲେ, "ନିଃସନ୍ଦେହ ଆପଣ ବଡ଼ ପଣ୍ଡିତ, କିନ୍ତୁ ଏ ଅହଙ୍କାର କାହିଁକି?" ସେତେବେଳେ ରାଧାନାଥ ନମ୍ରତା ସହକାରେ କହିଲେ, "ମୁଁ ମାନୁଛି ଯେ ଅହଙ୍କାର ଏକ ଗୁଣ ନୁହେଁ। ମୁଁ ଯାହା କିଛି କରିଛି, ଜାଣିଶୁଣି କରିଛି। ମୁଁ ଜାଣିଥିଲି ଆପଣଙ୍କ ମନକୁ ବାଧିବ ଓ ଆପଣ ମୋତେ ଅପମାନ ଦେବାର ବ୍ୟବସ୍ଥା କରିବେ। ମୁଁ ଇଚ୍ଛା କରିଥିଲେ ଆପଣଙ୍କୁ ବହୁ ପ୍ରକାରରେ ଖୋସାମତ କରିଥାନ୍ତି, କିନ୍ତୁ ତାହା ମୋର ଧର୍ମ ନୁହେଁ।" ରାଧାନାଥଙ୍କ କଥା ଶୁଣି ରାଜା ଖୁସି ହୋଇ କହିଲେ, "ଆପଣଙ୍କ ମଧ୍ୟରେ ଅହଙ୍କାର ନାହିଁ ଜାଣି ଖୁସି ହେଲି ଏବଂ ମୋର ଆଶା ଆପଣ ମୋ ଦୁଇ ପୁଅଙ୍କୁ ପଢ଼ାଇବେ।" ରାଧାନାଥ କହିଲେ, "ମହାରାଜ, ଛାତ୍ରଙ୍କୁ ପରୀକ୍ଷା କରି ନେବାର ପଦ୍ଧତି ଆପଣଙ୍କୁ ଯଦି ନିହାତି ଭଲ ନ ଲାଗୁଛି, ତେବେ ଆପଣଙ୍କ ପୁଅମାନେ ବରଂ ଶ୍ରୀଧର ପାଖକୁ ଯାଆନ୍ତୁ।" ରାଜା ପୁଣି ରାଗି କହିଲେ, "ଆପଣ କ'ଣ ଭାବୁଛନ୍ତି ଯେ ରାଜପୁତ୍ରମାନଙ୍କର ଶିକ୍ଷା ପ୍ରାପ୍ତ କରିବାର ଯୋଗ୍ୟତା ନାହିଁ?" ରାଜାଙ୍କ କଥା ଶୁଣି ରାଧାନାଥ ଅଳ୍ପ ହସି କହିଲେ, "ମହାରାଜ, ଗୁରୁଙ୍କର ସାମର୍ଥ୍ୟ ଓ ପାଣ୍ଡିତ୍ୟ ମଧ୍ୟରେ ବିଶେଷ କିଛି ସମ୍ପର୍କ ନାହିଁ। ମୋର ଅଧ୍ୟୟନରେ ମୁଁ ତୃପ୍ତ ନୁହେଁ। ମୁଁ ଅଧିକ ଜ୍ଞାନ ଲାଭ କରିବା ପାଇଁ ଚାହେଁ। ସେଥିପାଇଁ ମୁଁ ମେଧାବୀ ଓ ଜ୍ଞାନର ଆଗ୍ରହୀ ଛାତ୍ରମାନଙ୍କୁ ଗ୍ରହଣ କରେ। କାରଣ ମୁଁ ଦେଉଥିବା ଶିକ୍ଷା ସେମାନେ ଶୀଘ୍ର ସମାପ୍ତ କରି ଅଧିକ ପ୍ରଶ୍ନ କରି ମୋଠାରୁ ଉତ୍ତର ଦାବି କରନ୍ତି। ସେତେବେଳେ ସେମାନଙ୍କୁ ଉତ୍ତର ଦେବା ପାଇଁ ମୁଁ ନିଜେ ଅଧିକ ପୁସ୍ତକ ଅଧ୍ୟୟନ କରି ନିଜକୁ ଅଧିକ ଯୋଗ୍ୟ କରେ। ତାହାଦ୍ୱାରା ମୋର ବୁଦ୍ଧି ଓ ଅନୁଭୂତି ପ୍ରଖରତର ହୁଏ। ସେତେବେଳେ ମୋର ଶିଷ୍ୟ ହିଁ ମୋର ଗୁରୁ। କିନ୍ତୁ ଶ୍ରୀଧରଙ୍କ କଥା ଭିନ୍ନ। ସେ ନିଜ ଜ୍ଞାନର ବିକାଶ ଚାହେଁ ନାହିଁ। ସେ ଯାହା ଜାଣିଛି, ତାକୁ ହିଁ ଆକର୍ଷଣୀୟ କରି ପଢ଼ାଏ। ତେଣୁ ପାଣ୍ଡିତ୍ୟରେ ସେ ମୋର ସମକକ୍ଷ ନ ହେଲେ ମଧ୍ୟ ଗୁରୁପଣିଆରେ ସେ ମୋଠାରୁ ଅଧିକ।" ଏଥର ରାଜା ବୁଝିଗଲେ କି ବୁଦ୍ଧିମାନ ଶିଷ୍ୟ ଯୋଗୁଁ ଗୁରୁଙ୍କର ଜ୍ଞାନ ବୃଦ୍ଧି ପାଇଥାଏ ଓ ବୁଦ୍ଧିହୀନ ଶିଷ୍ୟଙ୍କୁ କୌଣସି ବିଦ୍ୟା ଭଲ ଭାବରେ ହୃଦୟଙ୍ଗମ କରାଇବା ପାଇଁ ଗୁରୁ ନୂଆ ନୂଆ ପ୍ରଣାଳୀରେ ଆବିଷ୍କାର କରିଥାଏ। ଏଣିକି ରାଜା ସବୁକିଛି ସ୍ପଷ୍ଟ ରୂପେ ବୁଝିଗଲେ। ତାପରେ ସେ ଚନ୍ଦ୍ରକେତୁଙ୍କୁ ରାଧାନାଥଙ୍କ ପାଖରେ ଓ ବୀରକେତୁଙ୍କୁ ଶ୍ରୀଧରଙ୍କ ପାଖକୁ ପଠାଇଦେଲେ। ତାଦ୍ୱାରା ଦୁଇ ରାଜକୁମାର ନିଜ ନିଜ ଢଙ୍ଗରେ ଉନ୍ନତି କଲେ। ଶିକ୍ଷା ସମାପ୍ତ କରି ଦୁଇ ରାଜକୁମାର ବିଦ୍ୱାନ ହୋଇ ହିଁ ଫେରିଲେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।